ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମଧୁବାଲା ବ୍ଲାଉଜ୍ ଥିଓରି କ୍ଲାସ୍। ତ ସବୁ କ୍ଲାସ୍ ଭଳି ଏହି କ୍ଲାସ୍ରେ ମଧ୍ୟ ମୋର ଫାଷ୍ଟ ମେଜରମେଣ୍ଟ ରହିଛି, ତାପରେ ଡ୍ରାଫ୍ଟିଂ ରହିଛି, ତାପରେ ଥିଓରି କ୍ଲାସ୍। ତ ଦେଖି ନିଅନ୍ତୁ, ମୁଁ ଫାଷ୍ଟ ମେଜରମେଣ୍ଟ କେମିତି ରହିଛି, ମଧୁବାଲା ବ୍ଲାଉଜ୍ର ମେଜରମେଣ୍ଟ କିଭଳି ରହିଛି, ତାହା ମୁଁ ପ୍ରଥମେ ଜଣାଉଛି। ତ ଫାଷ୍ଟ ଆପଣ ମାପ ନେଇଗଲେ କ'ଣ କେମିତିକା ଦେଖନ୍ତୁ ନା, ଲମ୍ବ ରହିଲା 14, କାନ୍ଧ 11, କାଖ 12, ଛାତି ରହିଲା 38, ଅଣ୍ଟା 32, ଆଗପଟ ବେକ ଗଲା 3 ବିଭକ୍ତ 3/7, ପଛପଟ ବେକ ଗଲା 3/9, ଟକ୍ସ ପଏଣ୍ଟ ରହିଛି 9.5। ତ ଏହି ମେଜରମେଣ୍ଟକୁ ଆପଣ କିଭଳି ବଢ଼େଇବେ, ବଢ଼େଇ ସାରିଲା ପରେ ଆପଣ ଡ୍ର କରିବେ, ତାପରେ ଆପଣ କଟିଂ କରିବେ। ତ ଦେଖନ୍ତୁ, ଲମ୍ବ ରହିଛି, ଲମ୍ବ ଆମର ସେମ୍ ରହିଛି। ଡବଲ୍ କଟୋରୀରେ ଯେମିତି ରହିଛି, ମଧୁବାଲାରେ ମଧ୍ୟ ସେଇଭଳି ହିଁ ରହିଛି। କେମିତି ଦେଖନ୍ତୁ ନା, ଲମ୍ବ ପଛପଟ ପାଇଁ 14 ଇଞ୍ଚ ରହିଛି ଆମ ଲମ୍ବ, ସେଥିରେ 1 ଇଞ୍ଚ ଆଡ଼୍ କଲେ ହେଲା 15 ଇଞ୍ଚ। ଏଇଟା ହେଲା ପଛପଟ। ଆଗପଟ ସେମିତି 14 ଇଞ୍ଚ ଆମର ରହିଲା ଲମ୍ବ, ସେଥିରେ 1/2 ଆମେ ଆଡ଼୍ କଲେ ଆମର ହେଇଗଲା 15 1/2, ଆଗପଟ ହେଇଗଲା। ୟା ପରେ କାନ୍ଧ ଦେଖନ୍ତୁ, କାନ୍ଧକୁ ମଧ୍ୟ ଦୁଇ ଭାଗ କରିବେ ବା ଦୁଇରେ ହରଣ କଲେ, କାଖକୁ ମଧ୍ୟ ଦୁଇରେ ଭାଗ କଲେ, ଛାତି ଆମର ଯେତିକି ଥିଲା ତାହାକୁ ଆପଣ 4 ଦ୍ୱାରା ହରଣ କଲେ ଏବଂ 2 ଇଞ୍ଚ ଏକ୍ସଟ୍ରା କଲେ। ତ ଛାତି ଆମର 38 ଇଞ୍ଚ ସାଇଜ୍ରେ ମୁଁ ବ୍ଲାଉଜ୍ କଟିଂ କରିବି, ତ ସେଥିପାଇଁ ମୋର ଚାରି ଭାଗ କଲେ 9.5 ହେଲା, ସେଥିରେ ମୁଁ 2 ଇଞ୍ଚ ଆଡ଼୍ କଲି, ମୋର ହେଇଗଲା 11.5। ଅଣ୍ଟା ମଧ୍ୟ ଦେଖନ୍ତୁ, ଅଣ୍ଟା ରହିଛି ମୋର 32 ରହିଛି। 32ରେ ଦେଖନ୍ତୁ, ଚାରି ହରଣ କଲି, ସେଥିରେ 2 ଇଞ୍ଚ ଏକ୍ସଟ୍ରା ରହିଛି ମାର୍ଜିନ୍ ଏବଂ ପ୍ଲିଟ୍ ପାଇଁ 1 ଇଞ୍ଚ, ଆମର ହେଇଗଲା 11 ଇଞ୍ଚ। ଟକ୍ସ ପଏଣ୍ଟ ମଧ୍ୟ 1/2 ଇଞ୍ଚ ବଢ଼ିବ, ଆମର ହେଇଗଲା 10 ଇଞ୍ଚ। ତ ଦେଖିଦିଅନ୍ତୁ, ମୁଁ ଡ୍ର କରିଦେଇଛି। ଏଇ ଡ୍ରକୁ ମୁଁ କେମିତି ତିଆରି କଲି, ସେ ବିଷୟରେ ମୁଁ ବତାଉଛି। ଫାଷ୍ଟ ଆପଣ ଲମ୍ବ ନେବେ। ଲମ୍ବ ଆପଣଙ୍କର କେତେ ରହିଛି? 14ରେ 1/2 ଇଞ୍ଚ ମିଶାଇଲେ ଆପଣଙ୍କର 15 ହେଲା। ତ ଏମିତି ଫାଷ୍ଟ ଗୋଟେ ଏମିତି ଗାର ଟାଣିବେ। ଦେଖନ୍ତୁ, ଏଇଟା ଆମର ଲମ୍ବ ରହିଛି। ଲମ୍ବ ପରେ ଦେଖନ୍ତୁ, କାନ୍ଧ ନେବେ। କାନ୍ଧ ଆମର କେତେ ଟୋଟାଲ ରହିଛି? କାନ୍ଧ ରହିଛି 5.5। କାନ୍ଧ ପରେ ଦେଖନ୍ତୁ, କାଖ ନେବେ। ଏଇ ଜାଗାରୁ ଏତିକି, ଏଇଟା ହେଉଛି ଆପଣଙ୍କର କାଖ। ଦେଖନ୍ତୁ, ଉପରେ ଆପଣ ନେଲେ 5.5, କାଖ ଆପଣ ନେବେ 6, ଲମ୍ବ ନେଲେ 15। ତ ଏହାପରେ ଛାତିର ଗାର ଟାଣି ଦିଅନ୍ତୁ। ଏମିତି ଆଉ ଗୋଟେ ଗାର ଟାଣିଦେଲେ। ତ ଏଇ ଜାଗାରୁ ଦେଖିଦିଅନ୍ତୁ, ଏଇ ଜାଗାରୁ ଏତିକି ଆପଣ 9.5ରେ ଗୋଟେ ବିନ୍ଦୁ ଦେବେ ମାପ ଫିତା ରଖି, ଆଉ ଟିକେ ଏକ୍ସଟ୍ରା ରଖିବେ 2 ଇଞ୍ଚ। ତ ଏଇ ଜାଗାରୁ ଏତିକି ଆପଣଙ୍କର ହେଲା 9.5, ଏହାପରେ 2 ଇଞ୍ଚ ଏକ୍ସଟ୍ରା। ଏହାପରେ ଅଣ୍ଟା ଦେଖିଦିଅନ୍ତୁ। ଅଣ୍ଟା ମୋର ରହିଛି 8 ରହିଛି, ସେଥିରେ ପ୍ଲିଟ୍ 1 ଇଞ୍ଚ ଏବଂ 2 ଇଞ୍ଚ ଏକ୍ସଟ୍ରା, ତାମାନେ 9 ଇଞ୍ଚ। ଦେଖନ୍ତୁ, ଏଇ ଜାଗାରେ ଏତିକି ଆମ 9 ଇଞ୍ଚରେ ଗୋଟେ ବିନ୍ଦୁ ଦେବେ, 2 ଇଞ୍ଚ ଏକ୍ସଟ୍ରାରେ ଗୋଟେ ଦେବେ। ଏବେ ଦେଖନ୍ତୁ, ଗାର ଟାଣି ଏମିତି ମିଶାଇ ଦେଲେ। ଏବେ ଦେଖନ୍ତୁ, ପ୍ଲିଟ୍ ଆପଣ କେମିତି ଦେବେ। ଉପରକୁ ଆପଣ 4 ଇଞ୍ଚର ଗୋଟେ ଗାର ଟାଣିଲେ ଏବଂ 1/2 ଇଞ୍ଚ 1/2 ଇଞ୍ଚର ଏମିତି ପ୍ଲିଟ୍ ଦେଇଦେବେ। ଏହାପରେ ଦେଖନ୍ତୁ, ଏଇ ଜାଗାରୁ ଏତିକି ଆପଣ 3 ଇଞ୍ଚରେ ଗୋଟେ ବିନ୍ଦୁ ଦେଲେ ଏବଂ ତଳକୁ ଡାଉନ୍ କରିବେ 9 ଇଞ୍ଚ ପର୍ଯ୍ୟନ୍ତ। 9 ଇଞ୍ଚ ଡାଉନ୍ କରି ଗୋଟେ ବକ୍ସ ତିଆରି କରିଦେବେ। ଏହାକୁ ମୁଁ ରାଉଣ୍ଡ ସେପ୍ କରିଦେଲି। କାଖ ପାଇଁ ଦେଖନ୍ତୁ, ଏଇ ବିନ୍ଦୁରୁ, ଏଇ କୋଣରୁ ସିଧା ଗୋଟେ ଗାର ଟାଣିବେ। 1 ଇଞ୍ଚର ଏମିତି ଗୋଟେ ଗାର ଟାଣି କାଖକୁ ଏମିତି ନିଜ ଆଡ଼େ ବୁଲେଇ ଦେବେ, ରାଉଣ୍ଡ ସେପ୍ ଦେଇଦେଲେ ତ ଆପଣଙ୍କର କ୍ଲିଅର୍ ହେଇଗଲା। ଦେଖନ୍ତୁ, ଛାତି, ଅଣ୍ଟା, କାଖ କେମିତି ପ୍ଲିଟ୍ ପକାଇବେ, ବେକ ଗଲା କେମିତି ଦେବେ, ମୁଁ ସବୁ କ୍ଲିଅର୍ କରିଦେଲି ପଛ ସାଇଡ଼୍ର। ଏବେ ଦେଖନ୍ତୁ ଆଗ ପଟ। ଦେଖନ୍ତୁ, ଆଗ ପଟର ମଧ୍ୟ ମୁଁ ଡ୍ର କରିଦେଇଛି। ତ ଏଇ ଡ୍ରଟି ମୁଁ କେମିତି କଲି, ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ ଡ୍ର କରି ଦେଖାଇ ଦେଉଛି। ଦେଖନ୍ତୁ, ତ ଫାଷ୍ଟ ଆପଣ ସେମ୍ ପଛପଟ ଯେମିତି କଲେ, ଆଗପଟ ମଧ୍ୟ ସେମିତି ଡ୍ର କରିବେ। ଫାଷ୍ଟ ଆପଣ ଲମ୍ବର ଗାର ଦେଲେ। ଲମ୍ବ ଏଠି ଆପଣଙ୍କର 15 1/2 ରହିବ। ତ ଯେମିତି ଯେଉଁ ଜାଗାରେ ମୁଁ ଡ୍ର କରିଛି, ଯେତିକି ଯାଏଁ ମୁଁ କରିଛି, ସେଇ ଅନୁଯାୟୀ ହିଁ ଆପଣ ଡ୍ର କରିବେ। ଏହାପରେ ଦେଖନ୍ତୁ କାନ୍ଧ, କାନ୍ଧ ପରେ ଦେଖନ୍ତୁ କାଖ। ଏହାପରେ ଛାତି। କ୍ଲିଅର୍ ହେଇଗଲେ। ଦେଖନ୍ତୁ, ଏଇ ଜାଗାରୁ ଆମର ରହିଲା ଲମ୍ବ। ଲମ୍ବ ଏଠି ମୋର ରହିଲା 15 1/2। 15 1/2ର ଲମ୍ବ ରହିଲା। କାନ୍ଧ ଦେଖନ୍ତୁ, କାନ୍ଧ ରହିଲା 5.5। କାଖ କେତେ ରହିଲା? କାଖ ରହିଲା 6। ଛାତିର ମାପ କେତେ ରହିଲା? 9.5, 2 ଇଞ୍ଚ ଏକ୍ସଟ୍ରା। ଅଣ୍ଟା ମଧ୍ୟ ଆମର 9 ଇଞ୍ଚ, 2 ଇଞ୍ଚ ଏକ୍ସଟ୍ରା। କ୍ଲିଅର୍ ହେଇଗଲେ ଏତିକି ପର୍ଯ୍ୟନ୍ତ। ଦେଖନ୍ତୁ, ଏହାପରେ ଦେଖନ୍ତୁ, ଏଇ ଜାଗାରୁ, ଏଇ ଯେଉଁ କୋଣ ରହିଛି, କୋଣରୁ ଆପଣ 1/2 ଇଞ୍ଚ ଆଉ ଗୋଟେ ବିନ୍ଦୁ ଦେଲେ। ବିନ୍ଦୁକୁ ଆପଣ ଏମିତି ତେରଛା ଗାର ଟାଣିଦେବେ। ଏଇ ବିନ୍ଦୁରୁ ଏବେ 1 ଇଞ୍ଚ ଗାର ଟାଣିଦେବେ। ଏବେ ମଧ୍ୟ କାଖକୁ ନିଜ ଆଡ଼େ ବୁଲେଇ ଦେବେ। ତାହାକୁ ଏମିତି କାଖର ସେପ୍ ଦେଇଦେଲେ। ତ ଏବେ ଦେଖନ୍ତୁ, ବେକ ଗଲା କେମିତି ବାହାର କରିବେ। ଏଇ କୋଣରୁ ଏତିକି 3 ଇଞ୍ଚରେ ଆଉ ଗୋଟେ ବିନ୍ଦୁ ଦେଲେ, ତଳକୁ ଡାଉନ୍ କରିବେ 7 ଇଞ୍ଚ। ଏଇଟା ଆପଣଙ୍କର ରହିଲା 7 ଇଞ୍ଚର ଏବଂ ଏଇ ବିନ୍ଦୁରୁ ଆଉ ଗୋଟେ ଆପଣ ବିନ୍ଦୁ ଦେଲେ 4 ଇଞ୍ଚର। ଦେଲା ପରେ ଦେଖନ୍ତୁ, ଏଇ ବିନ୍ଦୁରୁ ଏତିକି 1/2 ଇଞ୍ଚର ଗୋଟେ ବିନ୍ଦୁ ଦେଲେ ଏବଂ ଦେଖନ୍ତୁ, ସେପ୍ ଦେଇଦେବେ ଏମିତି। ମଧୁବାଲା ବ୍ଲାଉଜରେ ପ୍ରାୟତଃ ସୁଇଟ୍ ହାର୍ଟ ବ୍ଲାଉଜ ହିଁ ହେଇଥାଏ। ତ ମୁଁ ସୁଇଟ୍ ହାର୍ଟର ଡ୍ର କରିଦେଲି। ତ ଏଇଟା ଥରକେ ହେଇନଥାଏ, ବାରମ୍ବାର ଆପଣମାନେ ପ୍ରାକ୍ଟିସ୍ କଲେ ଆରାମସେ ହେଇଯିବ। ଏହାପରେ ଦେଖନ୍ତୁ, ତଳକୁ ଆସିଲେ ତଳ ପଟେ କ'ଣ କରିବେ ନା, ପୁରା ତଳକୁ ଆସିଲା ପରେ ଏଇ ବିନ୍ଦୁରୁ ଆପଣ ଉପରକୁ 3.5ରେ ଗୋଟେ ବିନ୍ଦୁ ଦେଲେ। ଏଇ ଜାଗାରୁ ଏତିକି ମଧ୍ୟ 3.5ରେ ଆଉ ଗୋଟେ ବିନ୍ଦୁ ଦେଲେ। ବିନ୍ଦୁ ଦେଲା ପରେ ଦୁଇଟି ବିନ୍ଦୁକୁ ଗାର ଟାଣି ଜଏଣ୍ଟ କରିଦେବେ ଏବଂ ଏଇ ଯେଉଁ ଆପଣ 3.5 ନେଲେ, ଆ ଉପରକୁ ଆଉ 1 ଇଞ୍ଚ ଏକ୍ସଟ୍ରା ନେବେ। ଏହାପରେ ଦେଖନ୍ତୁ ଟକ୍ସ ପଏଣ୍ଟ। ଟକ୍ସ ପଏଣ୍ଟ କେଉଁ ଜାଗାରୁ ନେବେ? ଦେଖନ୍ତୁ, ଏଇ କାନ୍ଧରୁ ତଳକୁ ଆପଣଙ୍କ ଟକ୍ସ ପଏଣ୍ଟ ରହିଛି 9.5। କାନ୍ଧ ସିଲେଇ ହେଇଯିବ, ସେଥିପାଇଁ ଆପଣ 1/2 ଇଞ୍ଚ ଏକ୍ସଟ୍ରା ନେବେ। ଆପଣଙ୍କର ହେଇଗଲା 10 ଇଞ୍ଚ। ତ ଏଇ ଜାଗାରୁ ମାପ ଫିତା ବସେଇବେ ଏତିକି ପର୍ଯ୍ୟନ୍ତ ଆପଣଙ୍କର 10 ଇଞ୍ଚର। 10 ଇଞ୍ଚ ପରେ ଦେଖନ୍ତୁ। ଏଇ ଜାଗାର ଦୂରତା କେତେ ରହିବ? ତ ଏଇ ଜାଗାରୁ ଏତିକି ଦୂରତା କେତେ ହେଲା ପରେ ଆପଣ ଏମିତି ବିନ୍ଦୁ ଦେବେ ନା, ଆର ଦୂରତା ରହିବ ଆପଣଙ୍କର ଯେତିକି ସାଇଜ୍ର ହେଉଛି ବ୍ଲାଉଜ୍, ତାହାକୁ ଆପଣ 10ରେ ହରଣ କରିଦେବେ। ଆପଣଙ୍କର ହେଉଛି 38 ସାଇଜ୍ ହେଉଛି, ତାକୁ ଆପଣମାନେ 10ରେ ହରଣ କରିଦେଲେ। 10ରେ ହରଣ କରିଦେଲେ ଦେଖନ୍ତୁ 3.8 ହେଉଛି। ତ ଏଇ ଜାଗାରୁ ଏତିକି ଆପଣ 3.8 ନେଲେ, ଏଇ ଜାଗାରୁ ଏତିକି ମଧ୍ୟ 3.8 ନେଲେ। କ୍ଲିଅର୍ ହେଇଗଲେ। ହେଲା ପରେ ଦେଖନ୍ତୁ ଲମ୍ବା ତଳ ପର୍ଯ୍ୟନ୍ତ ଗୋଟେ ଗାର ଟାଣିଦେଲେ। ତ ଏବେ ଦେଖନ୍ତୁ ଆପଣ ଏଇ ଜାଗାରୁ ଏତିକି 1 ଇଞ୍ଚ ନେବେ, ଏଇ ଜାଗାରୁ ଏତିକି 1 ଇଞ୍ଚର ଆଉ ଗୋଟେ ବିନ୍ଦୁ ଦେଲେ, ଏଠି ମଧ୍ୟ 1 ଇଞ୍ଚ, ଏଠି ମଧ୍ୟ 1 ଇଞ୍ଚ। ଦେଖନ୍ତୁ 1 ଇଞ୍ଚ 1 ଇଞ୍ଚରେ ଏମିତି ସିଧା ଗାର ଦେଇଦେଲେ। ଏବେ ଦେଖନ୍ତୁ ଏଇ ଜାଗାରୁ ଏତିକି ଯଦି ଦୂରତା 3.8 ହୁଏ, ତେବେ ଏଇ ଜାଗାରୁ ଏତିକିର ମଧ୍ୟ ଦୂରତା 3.8 ହେବ। ଏବେ ଦେଖନ୍ତୁ ଏମିତି ମୁଁ ଜଏଣ୍ଟ କରିଦେଲି। ବିନ୍ଦୁ ପାଇଗଲେ। ତ ଏଇ ବିନ୍ଦୁରୁ ଏତିକି ପର୍ଯ୍ୟନ୍ତ ରାଉଣ୍ଡ ସେପ୍ ଦେଇଦେଲେ। ଦେଖନ୍ତୁ ଉପରକୁ ଗୋଟେ ବିନ୍ଦୁ ଅଛି 1 ଇଞ୍ଚର, ଆକୁ ମଧ୍ୟ ଏମିତି ଦେଇଦେଲେ। ଏବେ ଦେଖନ୍ତୁ ଆମର ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ ରହିଲା, ଆକୁ ମଧ୍ୟ ଆପଣ ହାଲକା ସେ ଡଟ୍ ଡଟ୍ ଦେଇକି ଏମିତି ରାଉଣ୍ଡ କରି ମିଶାଇ ଦେବେ। କ୍ଲିଅର୍ ହେଇଗଲେ। ମୁଁ କେମିତି ମିଶାଇଲି ଦେଖିପାରିଲେ? ଇଏ ଯଦି ଥରକେ ନ ହୁଏ, ତାକୁ ଆରାମସେ ଆଉ ଥରେ ଡଟ୍ ଦେଇକି ଏମିତି ମିଶାଇବେ। ମୁଁ ଆଶା କରୁଛି ଆପଣମାନେ ଏତିକି ପର୍ଯ୍ୟନ୍ତ ପୁରା କ୍ଲିଅର୍ ହେଇଗଲେ। ଏହାପରେ ଦେଖନ୍ତୁ ତ ଆମର 1 ଇଞ୍ଚ 1 ଇଞ୍ଚ, ଆମେ ଏଠି ମଧ୍ୟ 1 ଇଞ୍ଚ ନେଲେ, ଏଠି ମଧ୍ୟ 1 ଇଞ୍ଚ ନେଲେ। ଏ 1 ଇଞ୍ଚ 1 ଇଞ୍ଚ 2 ଇଞ୍ଚ, ଏହାକୁ ଆମେ ସିଲେଇ କଲେ ଇଏ କମିଯିବ। ତ ସେଥିପାଇଁ ଆପଣ କ'ଣ କରିବେ? ଏଇ ଜାଗାରୁ ଏତିକି 2 ଇଞ୍ଚର ଆଉ ଗୋଟେ ବିନ୍ଦୁ ନେଇ ମିଶାଇ ଦେବେ। ଦେଖନ୍ତୁ କ୍ଲିଅର୍ ହେଇଗଲା। ତ ଏହି କ୍ଲାସ୍ଟି ଥିଲା ମଧୁବାଲା ବ୍ଲାଉଜ୍ର ଥିଓରି କ୍ଲାସ୍ ଏବଂ କେମିତି ମୁଁ ଡ୍ରାଫ୍ଟିଂ କରୁଛି ସେ ବିଷୟରେ ମୁଁ କ୍ଲିଅର୍ କଲି। ତ ନେକ୍ସଟ କ୍ଲାସ୍ରେ ମୁଁ କଟିଂ କରିବା ବତେଇବି। ଏଇ କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you.